ହଁ, ଯେ ଟୋକିଓ ଅଲିମ୍ପିକ୍ସର ପଞ୍ଚମ ଦିନ ଅଷ୍ଟ୍ରେଲିଆ ଠାରୁ ହାରିଥିବା ପ୍ରଥମ ମ୍ୟାଚ୍ରେ ଭାରତୀୟ ପୁରୁଷ ହକି ଦଳ ବର୍ତ୍ତମାନ ସ୍ପେନ୍ ସହିତ ତା'ର ମୁକାବିଲା ଚାଲିଛି ଏବଂ ସ୍ପେନ୍କୁ କଡ଼ା ଟକ୍କର ଦେଉଛି। ବର୍ତ୍ତମାନ ଚତୁର୍ଥ କ୍ୱାର୍ଟର ସୁଦ୍ଧା ଭାରତୀୟ ଦଳ 3-0 ଗୋଲ୍ରେ ଆଗୁଆ ରହିଥିବା ଜଣାପଡ଼ିଛି। ତୃତୀୟ କ୍ୱାର୍ଟରରେ ସ୍ପେନ୍କୁ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲେ ମଧ୍ୟ ଏହାକୁ ଗୋଲ୍ରେ ପରିବର୍ତ୍ତନ କରିବାରେ ବିଫଳ ହୋଇଥିଲେ ସ୍ପେନ୍ ଖେଳାଳି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଚତୁର୍ଥ କ୍ୱାର୍ଟରରେ 3-0 ଗୋଲ୍ରେ ଆଗୁଆ ସ୍ପେନ୍, ଆଉ କମ୍ବ୍ୟାକ୍ କରିବାର କୌଣସି ଚାନ୍ସ ଅଛି କି ନା ଭାରତର ବିଜୟ ପକ୍କା କୁହାଯାଇପାରିବ? ଦେଖନ୍ତୁ ସତୀଶ ଭାଇ, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ସୁଦ୍ଧା ଯୋଉ ଚତୁର୍ଥ କ୍ୱାର୍ଟରର ଖେଳ ଚାଲିଛି ଭାରତ ସ୍ପେନ୍ ମଧ୍ୟରେ, ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ 2-0 ଆଗୁଆ ଥିଲା ଏବଂ ଶେଷ ମୁହୂର୍ତ୍ତରେ, ତୃତୀୟ କ୍ୱାର୍ଟରର ଶେଷ ମୁହୂର୍ତ୍ତରେ ସ୍ପେନ୍ ଦଳକୁ ଗୋଟେ ପେନାଲ୍ଟି କର୍ଣ୍ଣର ମିଳିଥିଲା। ସେମାନେ ଗୋଟେ ଗୋଲ୍ କରିଥିଲେ, କିନ୍ତୁ ସେଟା ଗୋଲ୍ର ଯୋଉଟା କି ସେମାନେ ଯିଏ ରହିଛନ୍ତି ରେଫରୀ ତାକୁ ନାକଚ କରିଦେଇଥିଲେ। ତାପରେ ସେମାନଙ୍କୁ ଗୋଟେ ପେନାଲ୍ଟି କର୍ଣ୍ଣର ମିଳିଥିଲା ଯୋଉଟାକୁ ସେମାନେ ଗୋଲ୍ ସ୍କୋର କରିବାରେ ବିଫଳ ହୋଇଥିଲେ। ମୁଁ ଗୋଟେ କଥା କହି ରଖୁଛି, ପ୍ରଥମ କ୍ୱାର୍ଟର ଯେତେବେଳେ ଶେଷ ହୋଇଥିଲା ସେତେବେଳେ ଭାରତ 2-0 ଆଗୁଆ ରହିଛି ଏବଂ ସ୍ପେନ୍ ଖେଳାଳି ମାନେ ଚେଷ୍ଟା କରୁଛନ୍ତି ବାରମ୍ବାର ଗୋଲ୍ କରିବାକୁ, କିନ୍ତୁ ସୁଯୋଗ ସେମାନେ ହାତ ଛଡ଼ା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ମ୍ୟାଚ୍ ହେଇଛି, ଏଇ ମ୍ୟାଚ୍ର 5ଟି ପେନାଲ୍ଟି କର୍ଣ୍ଣର ମିଳିଛି ସ୍ପେନ୍କୁ ଏବଂ ସେମାନେ ଗୋଲ୍ କରିବାରେ ବିଫଳ ହେଇଛନ୍ତି। ଅନୁରୂପ ଭାବେ ଭାରତ ଦଳକୁ ମଧ୍ୟ 3ଟି ପେନାଲ୍ଟି କର୍ଣ୍ଣର ମିଳିଛି, ସେଗୁଡ଼ିକ ମଧ୍ୟ ଭାରତୀୟ ଦଳ ଗୋଲ୍ ସ୍କୋର କରିବାରେ ବିଫଳ ହୋଇଛି। ଆଉ ଗୋଟେ ଏଇ ପୁଲ୍ର ଆଉ ଗୋଟେ ମ୍ୟାଚ୍ ଯୋଉଟା ଚାଲିଥିଲା ସେଠାରେ ମଧ୍ୟ ଅତ୍ୟନ୍ତ ସହଜ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଏବଂ ପୁଲ୍ ଏ ର ସବୁଠୁ ଟପ୍ରେ ଅଷ୍ଟ୍ରେଲିଆ ବର୍ତ୍ତମାନ ପହଞ୍ଚି ଯାଇଛି। ଆଜି ଯଦି ଭାରତ ଏଇ ମ୍ୟାଚ୍ରେ ବିଜୟ ହାସଲ କରିବ ତେବେ ପୁଲ୍ ଏ ର ସେକେଣ୍ଡ ଦଳ ଭାବେ ମଧ୍ୟ ଫିନିଶ କରିବ। ଅନ୍ୟପକ୍ଷରେ ଆଜିର ମ୍ୟାଚ୍ କଥା କହିବା, ଅନ୍ୟ ଅଲମ୍ପିକ୍ ଇଭେଣ୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ପକେଇବା, ସବୁଠୁ ଯୋଉଠି ଆଶା କରାଯାଉଥିଲା ଭାରତୀୟ ସୁଟିଂ ଟିମ୍ ଉପରେ, ଆପଣ ଜାଣିଥିବେ 15 ଜଣିଆ ଗୋଟେ ସବୁଠୁ ବଡ଼ ସୁଟିଂ ଟିମ୍ ଭାରତ ପଠେଇଥିଲା ଏବଂ ସୁଟିଂରେ ଅଧିକାଂଶ ଯୁବ ଖେଳାଳି ଥିଲେ ଏବଂ ସେମାନଙ୍କଠୁ ବହୁତ କିଛି ଆଶା ରଖିଥିଲା ଭାରତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ବି ଇଭେଣ୍ଟ ହେଇଛି ସୁଟିଂର, ପୁରୁଷଙ୍କ କଥା କହିବା କିମ୍ବା ମହିଳାଙ୍କ କଥା କହିବା ଏବଂ ମିକ୍ସ ଯୋଡ଼ି କଥା କହିବା, ସବୁଠିରେ ଭାରତକୁ ନିରାଶ ହେବାକୁ ମିଳିଛି ଏବଂ ଆଜି ମଧ୍ୟ ସେଇଭଳି ନିରାଶ ହେବାକୁ ପଡ଼ିଥିଲା ଏବଂ ମନୁ ଭାକର ଏବଂ ତାଙ୍କ ସହିତ ସୌରଭ ଚୌଧୁରୀଙ୍କ ଯୋଡ଼ିକୁ ମଧ୍ୟ ନିରାଶ ହେବାକୁ ମିଳିଛି। ସେହିପରି ଭାବେ ଆପଣ ଜାଣିଥିବେ ପ୍ରଥମ ଦିନରୁ କେବଳ ଭାରତ ଗୋଟେ ମେଡାଲ ଜିତିଥିଲା, କିନ୍ତୁ ଡେ 2 ଏବଂ ଡେ 3ରେ କହିବା ଭାରତୀୟ ଖେଳାଳିଙ୍କର ସେତେ ବି ଭଲ ପ୍ରଦର୍ଶନ ନଥିଲା। ଏମିତିକି ଭାରତୀୟ ପୁରୁଷ ହକି ଦଳ ମଧ୍ୟ ଆପଣ ଜାଣିଥିବେ ଅଷ୍ଟ୍ରେଲିଆ ଠାରୁ 7-1 ଗୋଟେ ପ୍ରକାର ଲଜ୍ଜାଜନକ ସ୍କୋରରେ ମଧ୍ୟ ପରାସ୍ତ ହୋଇଥିଲା। ଅନ୍ୟପକ୍ଷରେ ଆଜିର ମ୍ୟାଚ୍ କଥା କହିବା, ଆଜି ପୁଣି ଆଉ ଥରେ ଯୋଉ ଭାରତର ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସ ଯୋଡ଼ି ଯୋଉ ରହିଛନ୍ତି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟି ଯୋଡ଼ି ଗ୍ରେଟ୍ ବ୍ରିଟେନ୍ର ବେନ୍ ଲେନ୍ ଏବଂ ସେନ୍ ଭେଣ୍ଡିଙ୍କ ସହିତ ମୁକାବିଲା ଅଛି। ସେହିଭଳି ଆପଣ ଜାଣିଥିବେ ମହିଳା ସିଙ୍ଗଲ୍ସ ଯୋଉ 2 ଜଣ ଖେଳୁଥିଲେ, ମୋନିକା ବାତ୍ରାଙ୍କ କଥା କହିବା ଏବଂ ସୁରିତା ମୁଖାର୍ଜୀଙ୍କ କଥା କହିବା, ଉଭୟ ବର୍ତ୍ତମାନ ରାଉଣ୍ଡ 32ରୁ କଟି ଯାଇଛନ୍ତି। କେବଳ ଏକମାତ୍ର ସିଙ୍ଗଲ୍ସ ଖେଳାଳି ଯିଏ ରହିଛନ୍ତି ଶରତ କମଲ ମଧ୍ୟ ଆଜି ଚାଇନାର ମା ଲଙ୍ଗଙ୍କ ସହିତ ତାଙ୍କର ମୁକାବିଲା ଅଛି। ସମସ୍ତଙ୍କ ନଜର ରହିଛି ଶରତ କମଲଙ୍କ ଉପରେ, ଯେହେତୁ ସେ ରାଉଣ୍ଡ 16ରେ ପ୍ରବେଶ କରିସାରିଛନ୍ତି, ତେଣୁ ଆଶା କରାଯାଉଛି ଟେବୁଲ ଟେନିସରେ ଶରତ କମଲ ଜଣେ କି ଅଭିଜ୍ଞ ଖେଳାଳି ଏବଂ ତେଣୁ କିଛି ବି କରିସ୍ମା କରି ଦେଖେଇବେ ଏବଂ ଭାରତ ପାଇଁ ମଧ୍ୟ ମେଡାଲ ଆଣିବେ ବୋଲି ଆଶା କରାଯାଉଛି। ସତୀଶ ଭାଇ ଧନ୍ୟବାଦ ସୁଶାନ୍ତ ସୂଚନା ପାଇଁ। ସୁଶାନ୍ତ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭାରତୀୟ ହକି ଦଳଠୁ ବଡ଼ ଆଶା କରାଯାଉଛି, ସ୍ପେନ୍ଠୁ 3-0ରେ ଆଗୁଆ ରହିଛି, ଯଦି ଅଷ୍ଟ୍ରେଲିଆ ଗ୍ରୁପ୍ରେ ଟପ୍ରେ ଅଛି କିନ୍ତୁ ସେକେଣ୍ଡ ଦଳ ଭାବରେ ଫିନିଶ୍ କରିବାର ଚାନ୍ସ ରହିଛି, ସୁଯୋଗ ରହିଛି ଭାରତୀୟ ହକି ଟିମ୍ ପାଖରେ। ସେପଟେ କିନ୍ତୁ ଏୟାର ପିଷ୍ଟଲରେ ନିରାଶା ଲାଗିଛି ଭାରତୀୟ ଟିମ୍ ପାଖରେ।